ଆମର 2017-19 ବ୍ୟାଚ୍ର ଆଉ 18-20 ବ୍ୟାଚ୍ର ଏପର୍ଯ୍ୟନ୍ତ ନାହିଁ କି ରାଜ୍ୟ ସରକାର ଆମର କରିନାହାନ୍ତି ବ୍ୟାକ୍ ପେପର୍ କରିନାହାନ୍ତି ତା ଆମର ଦାବି ରହୁଛି କି ଆମକୁ ପୂର୍ବ ସେମିଷ୍ଟରର ମାର୍କକୁ ଆଧାର କରି ଆମକୁ ଏହି ସେମିଷ୍ଟରରେ ପରୀକ୍ଷା ଆମର ଫଳାଫଳ ଆମର ପ୍ରକାଶ କରନ୍ତୁ। ଆମେ ମାସେ ତଳେ ଆମେ ଡିଜିଟିଙ୍କ ପାଖକୁ ଯାଇଥିଲୁ। ଡିଜିଟି କହିଲେ କି ଆମେ ମାସେ ଅପେକ୍ଷା କରନ୍ତୁ, ଆପଣଙ୍କର ସବୁ ବାହାରିଯିବ, କେବେ କ'ଣ ପରୀକ୍ଷା ଫଳାଫଳ କେବେ ହେବ ସବୁ କ'ଣ ବାହାରିଯିବ, କିନ୍ତୁ କିଛି ଏପର୍ଯ୍ୟନ୍ତ ଯାଏଁ ହେଲାନି। ଆମେ କ'ଣ ଏଠି ଟେକ୍ନିକାଲ ଛୁଆ କ'ଣ ଏଠି ବୁଲା ବେପାରୀଙ୍କ ଭଳିଆ ଏଠି କ'ଣ ଆମେ ବୁଲିକି ରହିବୁ? ଆମର ଦାବି ସେୟା ଅଛି। ନମସ୍କାର, ମୁଁ ହେଉଛି ସୁଧାଂଶୁ ସାହୁ, ଷ୍ଟେଟ୍ ଜଏଣ୍ଟ ସେକ୍ରେଟାରୀ ଏବିଭିପି ଓଡ଼ିଶା। କ'ଣ କହିବେ ଆଜି ଯେଉଁ ଯାହା ଦାବି କରୁଛନ୍ତି ଏବିଭିପି ଓଡ଼ିଶା ପକ୍ଷରୁ ଯେଉଁ ଦାବି କରାଯାଉଛି, ଯେଉଁଭଳି ଆପଣ ଦେଖିଥିବେ ଆପଣ ମାଟ୍ରିକ ପରୀକ୍ଷାର ଯେଉଁ ମୂଲ୍ୟାଙ୍କନ ମଧ୍ୟ ହେଇଥିଲା ପୂର୍ବ ସେମିଷ୍ଟରକୁ ଲକ୍ଷ୍ୟ କରିକି ତାକୁ ମଧ୍ୟ ମାର୍କ ଦିଆଯାଇଥିଲା, ତେବେ ଏମାନେ ଯେଉଁ ଦାବି କରୁଛନ୍ତି ତ ସେଇଟା ଆପଣଙ୍କୁ କେତେ ଯୁକ୍ତିଯୁକ୍ତ ଲାଗୁଛି? ଦେଖନ୍ତୁ, ପ୍ରଥମେ କରୋନା ମହାମାରୀ ସମୟରେ ଶିକ୍ଷାର ଗୋଟେ ମେରୁଦଣ୍ଡ ଦୋହଲି ଯାଇଛି କହିଲେ ଚଳେ, କିନ୍ତୁ ସେଇ ବିପଦ ସମୟରେ ଛାତ୍ରଛାତ୍ରୀମାନଙ୍କୁ ଆହୁରି ଅବହେଳା କରାଯାଉଛି, ଯେମିତିକି ଆଜି ସମସ୍ତେ ITI ଛାତ୍ରଛାତ୍ରୀମାନେ ଆଜି ଏକାଠି ହୋଇଛନ୍ତି। ଦେଖନ୍ତୁ, ତାଙ୍କର ବ୍ୟାକ୍ ପେପର୍, ଯିଏ ଗୋଟିଏ ଭୁଲ ବଶତଃ ବ୍ୟାକ୍ ପେପର୍ ଲାଗିଯାଇଛି ତାକୁ ଉପରକୁ ଉଠାଇବା ପାଇଁ ବା ସେ ITIରୁ ଆଉ କୌଣସି ଡିପାର୍ଟମେଣ୍ଟ ଯିବା ପାଇଁ ତାଙ୍କର ସମସ୍ତ ଏକ୍ଜାମ୍ ପୂରଣ ହେବା ଦରକାର, ସବୁ ସେମିଷ୍ଟାର କ୍ଲିୟର ହେବା ଦରକାର, କିନ୍ତୁ ଆଙ୍କମାନଙ୍କର 2 ବର୍ଷ ଧରି ଏକ୍ଜାମ୍ କ୍ଲିୟର ହେଇନି, ବ୍ୟାକ୍ ପେପର୍ର ଏକ୍ଜାମ୍ ହେଉନି, ପୁଣି ରାଜ୍ୟ ସରକାର କ'ଣ କରୁଛନ୍ତି? ଶିକ୍ଷା ଏଇ ଶିକ୍ଷା ବ୍ୟବସ୍ଥା କ'ଣ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷା ଏଇ ଅବହେଳା କ'ଣ ପାଇଁ? କେତେ ଦଫା ଦାବି ଅଛି କେତେ? ଦେଖ, ଆମର ଦେଖନ୍ତୁ, ଆଜି ଆପ୍ଲିକେସନ୍ ଦିଆହେଇଛି, SCDSE ଆପ୍ଲିକେସନ୍ ଦିଆହେଇଛି, ତୁରନ୍ତ ଆମର ITI ଷ୍ଟୁଡେଣ୍ଟମାନଙ୍କର ବ୍ୟାକ୍ ପେପର୍ ପୂର୍ବ ସେମିଷ୍ଟାର ଅନୁଯାୟୀ ଆମର ମାର୍କ ଦିଆଯାଉ ଏବଂ ସମସ୍ତଙ୍କୁ ସେମିଷ୍ଟାର ପାସ୍ କରାଯାଉ, ସେହି ଦାବିରେ ଆଜି ସମସ୍ତ ଛାତ୍ରଛାତ୍ରୀମାନେ ଏକାଠି ହେଉଛନ୍ତି।